ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ସହିତ ସୁନ୍ଦର ଆଉ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ଏବେ ମୋର ଲାକି ଷ୍ଟାଟସ୍ ଅଛି, ମର୍ଣ୍ଣିଂରେ ସବୁ କାମ ସରିଯାଇଛି ଆଉ ମୁଁ ଗାଧୋଇ ପାଧେଇକି ଆସିଲା ପରେ ଗୁଗଲି ଉଠି ଯାଇଥିଲା। ତାକୁ ତା କାମ କମ୍ପ୍ଲିଟ୍ କରିକି ବାହାରେ ଛାଡ଼ିଛି, ସେ ବୁଲାବୁଲି କରୁଛି। ତ ସେଇ ଟାଇମ୍ ଭିତରେ ମୁଁ ପୂଜା ପାଠ ମୋର କମ୍ପ୍ଲିଟ୍ କରିଦେଲିଣି। ଫାଷ୍ଟ ଯାଇକି ରୋଷେଇ ଘରକୁ, ମାନେ ଫାଷ୍ଟ ଭାତ ବସାଇବା ପାଇଁ ପାଣିଟା ବସାଇ ନେଇଛି। ତାପରେ ଏବେ ଭିଡ଼ିଓର ଓପନିଂ ଦେଉଛି। ବ୍ରେକଫାଷ୍ଟ ଏବେ ପର୍ଯ୍ୟନ୍ତ କିଛି ହେଇନି ଆଉ ସେମିତି କିଛି ବନେଇକି ଖାଇବା ପାଇଁ ଟାଇମ୍ ହେବନି, ତ ସେଥିପାଇଁ ଭାବିଛି ମୁଢ଼ି ମିକ୍ସଚର୍ ହିଁ ଖାଇନେବି। ସେଇଟା ମୋତେ ଇଜି ଲାଗୁଛି ଆଉ ଆଭେଲେବୁଲ୍ ଯେହେତୁ ସବୁବେଳେ ହେଉଛି, ମାନେ ଯେଉଁ କୁହନ୍ତିନି କି ରେଡ଼ିମେଡ଼୍, ତ ରେଡ଼ିମେଡ଼୍ ଜିନିଷଟା ମାନେ କ'ଣ କହିଲେ, ବନେଇକି ଖାଇବା ପାଇଁ ଯେତିକି ଟାଇମ୍ ଦରକାର ସେତିକି ଟାଇମ୍ ଭିତରେ ମୋର ରୋଷେଇଟା କିଛି ବାଟ ଆଗକୁ ପଳେଇବ। କ'ଣ ମାନେ ଛୁଆ ନେଇକରି ଆକ୍ଚୁଆଲି ଡେ ଟାଇମ୍ରେ ହେଇପାରେନି। ଗୁଗଲି ଯେଉଁ ଏବେ ରିଟର୍ଣ୍ଣ ଆସିଯିବ, ତାପରେ ସେ ଟୋଟାଲି ଆଉ ରହିବନି, ତ ତାକୁ ନେଇକି ଯାହା କିଛି କରିବା ପାଇଁ ପଡ଼ିବ। ତ ସେଥିପାଇଁକା ସିଏ ରିଟର୍ଣ୍ଣ ହେଲା ପୂର୍ବରୁ ଯଦି ମୋର କିଛି କାମ ବାଲାନ୍ସ ହେଇଯାଏ, ତାହେଲେ ମୋତେ ଟିକେ ଇଜି ହୁଏ। ଯାହା ବି ହଉ, ତ ଏବେ ମୁଁ ଟିକେ ବିସ୍କିଟ୍ ଖାଇନେବି। ବିସ୍କିଟ୍ ଖାଇଲା ପରେ ସିଏ ଯେତେବେଳେ ଆସିବ, ତାପରେ ମୁଢ଼ି ଖାଏ କି ଆଜି ଟିକେ ଇଚ୍ଛା ହେଉଥିଲା ଚକୁଳି ବନେଇକି ଖାଇବା ପାଇଁ। ଦେଖିବା, ଯଦି ହେଇପାରିଲା ତାହେଲେ ବନେଇବା, ଅଦରୱାଇଜ୍ ମୁଢ଼ି ମିକ୍ସଚର୍ ଖାଇବା। ତ ଯାହା ବି ହଉ, ଏବେ ତ ମୁଁ ମାନେ ଭାତ ପାଇଁ ପାଣି ଯେଉଁ ବସେଇଛି, ଗରମ ହେଇଗଲା ପରେ ଚାଉଳ ଫାଷ୍ଟ ଛାଡ଼ିବି, ତାପରେ ଯାଇକି ଯାହା କରିବି। ତ ଚାଲନ୍ତୁ, ଦୁଇଟା ଆଗ ଫାଷ୍ଟ ବିସ୍କିଟ୍ ଖାଇନେବା। ଫାଷ୍ଟ କଲା ପରେ ଆମେ ମା ଝିଅ ଲଞ୍ଚ ପ୍ରିପାରେସନ୍ରେ ଲାଗିଥିଲୁ। ଲଞ୍ଚ ସେମିତି କିଛି ବିଶେଷ ବନିନି, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ସେୟାର କରିନି। ତ ଏବେ ଆସିକି ହେଇଛି ଲଞ୍ଚ ଟାଇମ୍, ଲଞ୍ଚ କରିବା ପାଇଁ ବାଢ଼ିଛି। ତ ଚାଲନ୍ତୁ, କ'ଣ ଲଞ୍ଚରେ ବନେଇଛି କ'ଣ ନାହିଁ ଦେଖିବା। ଗୁଗଲି ଅଲରେଡ଼ି ଲଞ୍ଚ କରିସାରିଲାଣି, ସେପଟେ ତା ଜେଜେଙ୍କ ସହିତ ଅଛି, ନହେଲେ ମୁଁ ବଢ଼ା ବଢ଼ି କରିପାରିବିନି। ତ ବଢ଼ା ବଢ଼ି କରିକି ରେଡ଼ି କରିଛି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ହେଇଛି କ'ଣ ନାହିଁ। କରିଦେଇଛି ଆଜି ଗରମା ଗରମ ପଖାଳ, ତା ସହିତ ଟମାଟୋ ଚଟୁଣି, ଆଉ ଏଇଠି ହେଉଛି ଛୁଇଁ ଆଳୁ ବାଇଗଣ ବେସର ପଡ଼ିକି ଗୋଟେ ଗ୍ରେଭି ଟାଇପ୍ର ଟିକେ ବନେଇଛି। ଯେଉଁ ମାନେ ପଖାଳ ବନେଇଛି ନା, ତ ସେଥିପାଇଁ ଏଇଟା ଟିକେ ଗ୍ରେଭି ବନେଇଛି, ଝୋଳ କରିନି। ତ ଆଜି ବିଶେଷ ଯେମିତିକି କହିଲି କିଛି ବନିନି, ଏତକ ହିଁ ବନିଛି। ଲଞ୍ଚ ପ୍ଲେଟ୍ ଦେଖିପାରିବେ, ସେ ଲଞ୍ଚ ଅଲରେଡ଼ି କରିସାରିଛି, ପୁଣି ବି ମସ୍ତ ଆଉ ଥରେ ବସିଛି କରିବା ପାଇଁ। ଆଉ ଇଏ ତ ମୋର ଲଞ୍ଚ। ଆଉ ଇଭିନିଂ ଟାଇମ୍ରେ ତ ବିଶେଷ କିଛି ଭିଡ଼ିଓ ଆଉ କରିନଥିଲି। ତ ସନ୍ଧ୍ୟା ଦେଲା ପରେ ଆମେ ସମସ୍ତେ ମିଶି ହଲ୍ରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ସେଇ ଟାଇମ୍ରେ ପଡ଼ୋଶୀ ଘର ଯାଇଥିଲେ ଯେଉଁ ମେଳା ଆମର ପଡ଼ିଛି ସେଠିକି, ତ ସେମାନେ ଆଣିଥିଲେ ଗରମା ଗରମ ଜଲେବି। ତ ଜଲେବି ଟିକେ ଏନ୍ଜୟ କଲା ପରେ ମୁଁ ପଳେଇ ଆସିଲି ଡିନର୍ ପ୍ରିପେୟାର କରିବା ପାଇଁ। ତ ଡିନର୍ରେ ଓନ୍ଲି ଗୋଟେ ଭଜା କରୁଛି, ଶିମ୍ବ, ବିନ୍ସ, ଆଳୁ ଆଉ ଫୁଲକୋବିର ଗୋଟେ ମିକ୍ସ ଭଜା। ତ ଭଜା ବସେଇ ଦେଇଛି। କୋଉଟା କିଏ ଖାଉଛ? ଦେଖାଅ, ଦେଖାଅ। ଚୋପାଟାକୁ ଖାଉଛ? ସେଇଟା ଖାଇସାରିଲା ପରେ ଚୋପାଟା ଖାଉଛ? ସେ ସରିଗଲା। ହଁ, ପୁଚା ପୁଚା ପୁଚା। ସେ ଚୋପା ଖାଉନି, ପକାଇ ଦିଅ, ଆଉ ଆଣିବା। ଚାଲ ଦେଖାଅ। ଏ ବାବା ଲୋ, ଆହୁରି ଚୋପାଟା ଖାଇ। ଛାଡ଼, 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 ଚୋପା ଛାଡ଼। ହଁ, ସେପଟେ ଚପଲଟା ସାଇଜ୍ କରିକି ରଖ, ଚପଲଟା ସାଇଜ୍ କରିକି ରଖ। ଯାଅ ସେଠି ଯାଅ। ଏବେ ରାତିରେ ପିନ୍ଧିବ କି? ଏଟା ନାହିଁ ଆଉ, ଏଟା ଦେଖୁନ, ନାହିଁ, ନାହିଁ, ଥାଉ। ପୂର୍ବ କ୍ଲିପ୍ ସହିତ ଦେଖିଲେ ଗୁଗଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ତ ଡିନର୍ ୟାରି ଭିତରେ ହେଇଯାଇଥିଲା ରେଡ଼ି, ମିକ୍ସ ଭଜା, ଦିନର ତରକାରୀ ଆଉ ଦିନର ଭାତ ମଧ୍ୟ ବଳିଯାଇଥିଲା। ପୂର୍ବ କ୍ଲିପ୍ ସହିତ ଆପଣମାନେ ଦେଖିଲେ କି ଡିନର୍ ଆମେ କରିସାରିଲୁଣି। ମାନେ ଏବେ ଟାଇମ୍ ଆସିକି 10:30 ପାଖାପାଖି ହେଲାଣି। ଶୋଇନି ଆଉ ଗୁଗଲିକୁ ଦେଖିପାରିବେ, ସେ ତାର ଏଠି ଶୋଇପଡ଼ିଛି। ମୁଁ କିନ୍ତୁ ଶୋଇନି। କ'ଣ ପାଇଁ ନା ହବି ଯାଇଛନ୍ତି ବାହାରକୁ, ତାଙ୍କର କ'ଣ ଗୋଟେ କେଉଁଠି ଭୋଜି ଅଛି, ତ ସିଏ ଯାଇଛନ୍ତି ଆଉ ସେ ରିଟର୍ଣ୍ଣ ନ ହେଲା ଯାକେ ମୋତେ ନିଦ ହେବନି। ତ ମୁଁ ୱେଟ୍ କରିଛି, ସେ କେତେବେଳେ ରିଟର୍ଣ୍ଣ ହେଉଛନ୍ତି କ'ଣ ନାହିଁ। ତ କେତେ ଲେଟ୍ ହେବ ସେଇଟା ତ ଜଣା ନାହିଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଗୋଟେ ନେକ୍ସଟ ମର୍ଣ୍ଣିଂରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ଯାକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।